ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ଯେଉଁ ଦିନଠୁ ଶାସନରେ ଆସିଛନ୍ତି ସେ ଦିନଠୁ ବିଭିନ୍ନ ପ୍ରକଳ୍ପ କରିବା ପାଇଁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଉଦ୍ୟମ କରୁଛନ୍ତି ଏବଂ ସେ କାମ ଗୁଡ଼ାକ ଧୀରେ ଧୀରେ ହୋଇଆସୁଛି। ଏବେ ଯେଉଁ ଜାପାନ ଗସ୍ତ ପରେ ଯେଉଁ ଯେଉଁ ପ୍ରକଳ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କଥାବାର୍ତ୍ତା ହୋଇ ଆସିଛନ୍ତି ବା ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିଛନ୍ତି ସମସ୍ତଙ୍କୁ, ନିଶ୍ଚିତ ଭାବରେ 2024 ମସିହା 2023 ର 2024 ମସିହା ଆମ ପାଇଁ ବହୁତ ଭଲ ହେବ ଏବଂ ବହୁତ ଡେଭଲପମେଣ୍ଟ ୱାର୍କ ଓଡ଼ିଶା ପାଇଁ ହେବ, ଓଡ଼ିଶାଙ୍କ ଲୋକ କାମ ପାଇବେ, ବହୁତ ଭଲ ହେବ। ମେଟ୍ରୋ ଟ୍ରେନ୍ ବି ଆପଣ ମୁଖ୍ୟମନ୍ତ୍ରୀ ପାସ୍ କରିସାରିଛନ୍ତି, ମେଟ୍ରୋ ଟ୍ରେନ୍ଟା ବି ଆମର ହେବ, ସେଇଟା କ୍ୟାବିନେଟ୍ରେ ପାସ୍ କରାଯାଇଛି, ହେଇଯିବ ନିଶ୍ଚିତ। ଦେଖୁଣ, ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଗତ 24-25 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ସେବା କରିଆସିଛି ଏବଂ ବିଜୁ ଜନତା ଦଳ ସବୁବେଳେ ସଂଗଠିତ ହୋଇକରି ଅଛି। ସେମିତି କିଛି ସ୍ପେଶାଲ ଆମେ କରିବାର ଆବଶ୍ୟକତା ପଡ଼ୁନି ଆମକୁ, କାହିଁକିନା ଆମର ପଞ୍ଚାୟତ ସ୍ତରରୁ ବୁଥ୍ ସ୍ତରରୁ ଆମର କର୍ମକର୍ତ୍ତାମାନେ ଆମର ସବୁ କର୍ମୀମାନେ ସମସ୍ତେ ଆକ୍ଟିଭଲି ଅଛନ୍ତି। ଯେତେବେଳେ ନିର୍ବାଚନ ହେଉ ବା ଯେତେବେଳେ ଯେକୌଣସି ନିର୍ବାଚନ ବାଇ ଇଲେକ୍ସନ୍ ହେଉ, ଆମର କର୍ମୀମାନେ ସବୁ ଏକଜୁଟ୍ ହୋଇକରି ପରିଶ୍ରମ କରନ୍ତି ଏବଂ ଲଢ଼ନ୍ତି। 2024 ନିର୍ବାଚନ ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଜିତିବୁ, ବହୁତ ବଡ଼। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ, ପ୍ରତ୍ୟେକ ପରିବାରରେ ବି ସୁଖ ଦୁଃଖ ଥାଏ, ଭଲମନ୍ଦ ଥାଏ। ଆଉ ଆମ ବିଜୁ ଜନତା ଦଳ ବହୁତ ବଡ଼ ଦଳ, ବହୁତ ଲୋକ, ବହୁତ ନେତା, ବହୁତ କର୍ମୀ ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଯାହା ବି ଭଲମନ୍ଦ ହେବ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ଡାକିବେ, ଆଲୋଚନା କରିବେ, ଫିଡ଼ବ୍ୟାକ୍ ନେବେ, ତାଙ୍କଠୁ ଗ୍ରାଉଣ୍ଡ ରିଆଲିଟି ବି ବୁଝିବେ। ସେଇ ପ୍ରୋସେସ୍ ଆମର ଚାଲିଛି ଏବଂ ସେହି ହିସାବରେ ଆମର ଦଳ କେମିତି ଆଗାମୀ 2024 ନିର୍ବାଚନ ଲଢ଼ିବ ଏବଂ ବିପୁଳ ଭୋଟରେ ବିଜୟ ହେବ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ କର୍ମୀ ଆମେ ଏକଜୁଟ୍ରେ କାମ କରୁଛୁ। ନାଇଁ, ସେ ଅସନ୍ତୁଷ୍ଟ ବୋଲି କିଛି ନାହିଁ। ଜଣନ୍ତୁ, ଆମର 21ଟା ସିଟ୍ ହେଉଛି ପାର୍ଲାମେଣ୍ଟ, 147 ହେଉଛି ବିଧାନସଭା ସିଟ୍। ହେଲେ ଆମର କର୍ମୀ ହେଉଛନ୍ତି ଲକ୍ଷ ଲକ୍ଷ କର୍ମୀ, ପୁଣି ସମସ୍ତଙ୍କୁ ତ କ'ଣ ଠିଆ କରିହେବ ନା, ସମସ୍ତଙ୍କୁ ସନ୍ତୋଷ କରିହେବ। ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ ଚାଲିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ନେଇ ଯାହାକୁ ଯେମିତି ଥଇଥାନ କରିବ, ଯାହାକୁ ଯେଉଁଠି ଠିଆ କରିବେ, ଆମେ ସମସ୍ତଙ୍କ ପାଇଁ ମିଳିମିଶି ସମସ୍ତଙ୍କ ପାଇଁ କାମ କରିବୁ। ଦେଖନ୍ତୁ, ବିରୋଧୀ ଦଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ କେନ୍ଦ୍ରରେ ସରକାରରେ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି ବି କରିବେ ଯେ ସେମାନେ ପାର୍ଲାମେଣ୍ଟ ଇଲେକ୍ସନରେ କେମିତି ଭଲ କରିବେ, ଯେହେତୁ କେନ୍ଦ୍ରରେ ସେମାନେ ସରକାରରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମାନେ ବି ଆମର ବହୁତ ଭଲ କରିବେ ବୋଲି ଆମର ବିଶ୍ୱାସ ଅଛି। ଯେମିତି ଆପଣ ଜାଣିଛନ୍ତି, 2014ରେ ଆମେ 20ଟା ପାର୍ଲାମେଣ୍ଟ ଜିତିଥିଲୁ। ମୁଁ ଆଶା କରିବି ଯେ ଏଥର 2019 ପରେ ଏଇ 2024ରେ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ବି ଆମେ 20କୁ ଯେମିତି ଗଲା ଥର 14ରେ ହେଇଥିଲା, ସେଭଳିଆ 20ଟା ପାର୍ଲାମେଣ୍ଟ ମିନିମମ୍ ଆମେ ଜିତିବୁ ବୋଲି ଆମେ ଆଶା ରଖୁଛୁ। ମୁଁ ଆପଣ କହିଲି ପରା, ଆମର ସଂଗଠନ ମଜବୁତ ଅଛି, ଆମେ ପରିଶ୍ରମ କରୁଛୁ, ଲୋକଙ୍କ ପାଖେ ଯାଉଛୁ, ଲୋକଙ୍କର କାମ କରୁଛୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବିଜୟୀ।